ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ ଉପରେ। ଚିନ୍ତାର ବିଷୟ ପାଲଟୁଛନ୍ତି ହାତୀମାନେ। ଏଣିକି ଓଡ଼ିଶାରେ ମିଳୁନାହିଁ ସେମାନଙ୍କର ସାଇଜର ଡ୍ରେସ୍ ସବୁ। ଏହି ଘଟଣାକୁ ନେଇ ହାତୀମାନେ ବହୁତ ଚିନ୍ତିତ। ଏଣିକି ସେମାନେ ବାହାଘର ପାର୍ଟି ଏପରି ବହୁତ ପ୍ରକାର ଫେଷ୍ଟିଭାଲ ସେମାନେ ନଙ୍ଗଳା ହେଇ ବୁଲୁଛନ୍ତି। ତାଙ୍କ ଇଜ୍ଜତ ଘୋଡ଼ାଇବା ପାଇଁ ସେମାନେ ଟାଉନରେ ଆସି ରହିପାରୁନାହାନ୍ତି, ହେଲେ ସେମାନେ ରହୁଛନ୍ତି ଜଙ୍ଗଲରେ। ଏହି ଦୁଃଖର ବିଷୟକୁ ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିଲେ ଓଡ଼ିଶା ସରକାର ପାଖକୁ, ହେଲେ ଓଡ଼ିଶା ସରକାର କିଛି ରେସ୍ପନ୍ସ କଲେ ନାହିଁ। ତାଙ୍କର ଦୁଃଖ କେହି ବୁଝିଲେ ନାହିଁ। ଗତକାଲି ରାତିରେ ଜଣାପଡ଼ିଛି ଜଣେ ବୁଢ଼ା ହାତୀଟି ଟେଣ୍ଟ ହାଉସ୍ର ସାଇଡ୍ ୱାଲ୍କୁ ଚୋରି କରିବା ଲାଗିଥିଲେ। କାଲି ତାଙ୍କ ପାଇଁ ଗୋଟେ ପ୍ୟାଣ୍ଟଟା ତିଆରି ହୋଇପାରିବ, ସିଲେଇ ହୋଇପାରିବ, ହେଲେ ଟେଣ୍ଟ ହାଉସ୍ର ଓନର୍ ତାକୁ ସହି ନ ପାରି ଫଳରେ ସେ ସାଉଥ କୋରିଆ ଯାଇକି ପୋଲିସ ଷ୍ଟେସନରେ ସେ ଏଫଆଇଆର୍ଟା ଦେଇଥିଲେ। ନମସ୍କାର, ମୁଁ ରାହୁଲ ପୁଣି ଆଣିଛି ଆପଣମାନଙ୍କ ଟୁଟା ଫୁଟା ନ୍ୟୁଜ୍ ମୋ ଗାଁ ମୋ ସମାଚାରରେ। କ୍ୟାମେରାମ୍ୟାନ୍ ନରେନ୍ଦ୍ର ମୋଦିଙ୍କ ସହିତ ମୁଁ ରାହୁଲ।